ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ଏଇ ଦୁଇଟି ସମାନ ଗ୍ରନ୍ଥ ନା ଅଲଗା ଗ୍ରନ୍ଥ, ଏହା ମଧ୍ୟ ଆମ ଓଡ଼ିଶାରେ ବହୁତ ଲୋକଙ୍କର ଦ୍ୱନ୍ଦ୍ୱ। ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଉପଦେଶ, ମହାଭାରତର ଭୀଷ୍ମ ପର୍ବରୁ ଉଦ୍ଧୃତ, ଯେଉଁଥିରେ 700 ଶ୍ଲୋକ ଅଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ୟାସଦେବଙ୍କ ଦ୍ୱାରା ରଚନା କରାଯାଇଛି, ଯେଉଁଥିରେ 18,000 ଶ୍ଲୋକ ରହିଛନ୍ତି ଏବଂ ଏହି 18,000 ଶ୍ଲୋକରେ ଭଗବାନଙ୍କର ଲୀଳା, ଭଗବାନଙ୍କର ବିଭିନ୍ନ ଅବତାରକୁ କାହାଣୀ ଆକାରରେ ବର୍ଣ୍ଣନା କରାଯାଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଏହି 700 ଶ୍ଲୋକ ଗୋଟେ ଫର୍ମୁଲା ଭଳି, ଯାହାକୁ ଆମେ ଜୀବନରେ ବ୍ୟବହାର କରି ଆମେ ଜୀବନରେ ପରିବର୍ତ୍ତନ ଆଣିପାରିବା। ଭାଦ୍ରବ ମାସ ପୂର୍ଣ୍ଣମୀ ଯେଉଁଦିନ ଭାଗବତଙ୍କର ଜନ୍ମ ବୋଲି କୁହାଯାଏ, ଏବଂ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀରେ ଶ୍ରୀମଦ୍ ଭଗବତ ଗୀତାଙ୍କର ଜନ୍ମଦିନ ପାଳନ କରାଯାଏ। ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ।